ମଟନ୍ ତରକାରୀ କଲୁ। କରିବା ଏଇଥିରେ। ହଁ। ହଉ, ତାହେଲେ ଦେ କରିବା। ହଉ, ଠିକ୍ ଅଛି। ତାହେଲେ ଚାଲନ୍ତୁ, ଆଜି ବନେଇବା ମାଟି ହାଣ୍ଡିରେ ମଟନ୍ କରି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତାହେଲେ ଚାଲନ୍ତୁ, ଏଇ ମାଟି କଢ଼େଇରେ ବନେଇବା। ମୋ ପୁଅର ଆଜି ଇଚ୍ଛା ପୂରଣ କରିବା। ତାହେଲେ ଚାଲନ୍ତୁ, ତା'ର ପ୍ରିପାରେସନ୍ ବନେଇବା। କେମିତି ମୁଁ ବନଉଛି ଦେଖନ୍ତୁ। ଏଇ ମାଟି ହାଣ୍ଡିରେ ତ ବହୁତ ବଢ଼ିଆ ବାସ୍ନା ବି ଆସୁଛି ଆଉ ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି। ତାହେଲେ ଛାଡ଼ଖାଇ ସ୍ପେଶିଆଲ୍, ଚାଲନ୍ତୁ ବନେଇବା। ଫାଷ୍ଟ ମୁଁ 1 କେଜି ମଟନ୍ ନେଇଯାଇଛି। ତାକୁ ଭଲସେ ସଫା କରିକି ମୁଁ ରଖିଦେଇଛି। ତାପରେ ଏଇଠି ମୁଁ ଅଦା, ରସୁଣ ଆଉ ପିଆଜକୁ ଭଲସେ ମୁଁ କାଟି ଦେଇଛି। ତାପରେ ଆମେ ତାକୁ ମସଲା ବାଟିବା। ଅଦା, ରସୁଣ ଆଉ ଅଳ୍ପ ପିଆଜ ଆଉ ଡାଲଚିନି, ଗୁଜୁରାତି ପକାଇକି ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପେଷ୍ଟ ବନେଇଦେଲି ମସଲାର। ମଟନ୍ ଅନୁସାରେ ଆପଣ ମସଲାକୁ ସେଇ ଅନୁସାରେ ନେବେ। ତାପରେ ମୁଁ ଏଇଠି ମାଟି କଢ଼େଇଟାକୁ ଭଲସେ ଧୋଇକିରି ତାକୁ ମୁଁ ଗ୍ୟାସ୍ରେ ବସେଇଦେଲି। ତାପରେ ମୁଁ 2 ଟେବୁଲ୍ ସ୍ପୁନ୍ ମୁଁ ସୋରିଷ ତେଲ ନେଇଯାଉଛି। ସୋରିଷ ତେଲ ଏଇଠି ମୁଁ ପକାଇ ଦେଉଛି। ସୋରିଷ ତେଲ ଟିକେ ଗରମ ହେଇଗଲେ ଆମେ ସେଥିରେ ଡାଲଚିନି, ଗୁଜୁରାତି ଟିକେ ପକାଇଦେବା ଆଉ 1 ସ୍ପୁନ୍ ମୁଁ ପକାଉଛି ଏଠି ଚିନି। ଚିନି ଟିକେ ଲାଲ ହେଇଗଲେ ଆମେ କଟା ହେଇଥିବା ପିଆଜକୁ ପକାଇକି ତାକୁ ଆମେ ଭଲସେ ଫ୍ରାଏ କରିଦେବା। ଯେହେତୁ ଆମେ ମାଟି ହାଣ୍ଡିରେ କରୁଛେ, ମାଟି ପାତ୍ରରେ, ତ ଟିକେ ଟାଇମ୍ ଲାଗେ, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସେ। ନର୍ମାଲ୍ କଢ଼େଇ ଅପେକ୍ଷା ମାଟି ହାଣ୍ଡି କଢ଼େଇରେ ଟିକେ ସମୟ ତ ଲାଗିବ। ଆଉ ଦେଖନ୍ତୁ, ଏଇଠି ପିଆଜ ଭାଜି ହେଇ ଆସିଲାଣି। ତାପରେ ଯେଉଁ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲେ, ସେଇଟା ପକାଇବା। ସେ ମୁଁ ଏଇଠି 4 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇଛି। ତାକୁ ମୁଁ ଭଲସେ କଷି ଦେଉଛି। ତାପରେ ମୁଁ 2ଟା ଟମାଟୋକୁ ପିଉରି କରିଦେଇଛି। ତାକୁ ମୁଁ ଏଇଠି ପକାଇକି ଭଲସେ କଷି ଦେଉଛି। ଟମାଟୋ ଟିକେ ଭଲସେ କଷି ହେଇଗଲେ ସେଥିରେ ଆମେ ଦରକାର ଅନୁଯାୟୀ ହଳଦୀ, ଲଙ୍କା ଗୁଣ୍ଡ ଆଉ ଟେଷ୍ଟ ଅନୁସାରେ ସଲ୍ଟ ପକାଇବା। ତାପରେ ଭଲସେ ତାକୁ ମସଲାକୁ ଭଲସେ କଷିଦେବା। ମସଲା କଷିଲା ବେଳେ, ମସଲା କଷା ହେଇସାରିଲା ପରେ ଦେଖିବେ ତା ତେଲ ଛାଡ଼ି ଆସୁଛି। ତାହେଲେ ଜାଣିବେ ଯେ ମସଲା କଷା ହେଇଗଲା। ତାପରେ ଆମେ ଯେଉଁ ମଟନ୍କୁ ଧୋଇକି ରଖିଥିଲେ, ସେ ମଟନ୍କୁ ଆମେ ପକାଇବା। ଆଉ ମୁଁ ଏଇଠି ଟିକେ ଧନିଆ ପାଉଡ଼ର ଟିକେ ପକାଇଛି। ଦେଖନ୍ତୁ, ମଟନ୍କୁ ମୁଁ ଟିକେ ଟିକେ ପକାଇ ଦେଉଛି। ତାପରେ ମଟନ୍କୁ ଆମେ ପକାଇକି ଅଳ୍ପ ଅଳ୍ପ ସିମ୍ ଆଞ୍ଚ କରିକି ଆମେ ତାକୁ ଭଲସେ କଷିବା। 10ରୁ 15 ମିନିଟ୍ ଆମେ କଷି କଷି ଦେଉଥିବା, ତାପରେ ଘୋଡ଼େଇବା, ତାପରେ କଷୁଥିବା। ଏମିତି କରିକି ଆମେ 15 ମିନିଟ୍ ଆମେ ତାକୁ ମଟନ୍କୁ ଭଲସେ କଷିଦେବା। ଦେଖିବେ, ତା'ର ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ମଟନ୍ ଏଠି ଭଲସେ କଷି ହେଇଗଲେ ତାପରେ ଆମେ ଯେଉଁ ଆଳୁ କାଟିକି ରଖିଥିବା, ସେ ଆଳୁ କଟାକୁ ସେଇଥିରେ ପକାଇକି ଆମେ ଭଲସେ ମିକ୍ସ କରିଦେବା। ନେକ୍ସଟ ଆମେ ଗରମ ମସଲା ପକାଇବା ଆଉ ମିଟ୍ ମସଲା ଟିକେ ପକାଇକି ଆମେ ଭଲସେ କଷିକିରି ଆମେ ଦରକାର ମୁତାବକ ଆମେ ପାଣି ଏଇଠି ପକାଇବା। ପାଣି ଦେଇ ସାରିଲା ପରେ ଆମେ ପୁଣି 15 ମିନିଟ୍ ତାକୁ ଘୋଡ଼େଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ମଟନ୍ କରିଟା କେମିତି ଟକମକ ଟକମକ ହେଇକି ଫୁଟୁଛି। ତାପରେ ଆମେ ଏଇଠି ଆଳୁ ଚେକ୍ କରି ନେବା ସିଝିଲାଣି କି ନାହିଁ। ମଟନ୍ ଆଉ ଆଳୁ 2ଟାକ ଚେକ୍ କରିଦେବା। ଏଥର ଆମର ପ୍ରସ୍ତୁତ ହେଇଗଲା ମାଟି ହାଣ୍ଡି ମଟନ୍। ଏଇ ମାଟି ହାଣ୍ଡି ମଟନ୍ ସହିତ ଗରମ ଗରମ ଉଷୁନା ଭାତ ଟିକେ ହେଇଗଲେ, ଓଃ, ତା'ର ମଜା ତ ନିଆରା। ଚାଲନ୍ତୁ, ମୁଁ ଏଥର ବାଢ଼ି ଦେଉଛି ମଟନ୍ ତରକାରୀ ଆଉ ଉଷୁନା ଭାତ। ଦେଖାଯାଉଛି ନା, କେତେ ବଢ଼ିଆ ଦେଖାଯାଉଛି ନା? ଲୁକ୍ସ ଯେମିତି ଦେଖାଯାଉଛି ଆଉ ଟେଷ୍ଟ ବି ସେମିତି। ତାହେଲେ ଏଥର ଘରେ ମାଟି ହାଣ୍ଡି ଆଣି ଏଇଭଳି ଭାବରେ ମାଟି ହାଣ୍ଡିରେ ମଟନ୍ ବନେଇକି ଘରେ ଖାଇବା, ସମସ୍ତେ ମିଶିକି ତା'ର ମଜା ନେବା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜରୁର କହିବେ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଫଲୋ ନିଶ୍ଚୟ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।